জয় জগন্নাথ পিলা মানে পুনি থাকে মোৰ চেনেল ইয়াৰ ষ্টডি গাইড কু তোমাৰ স্বাগত আজি আমি সুৰভী কাৰ্যক্ৰম দুই হাজাৰ তেইছ ৰে চিনি মানৰ বক্তৃতাৰ টপিক ৰ পৌষ্টিক খাদ্য ও বৌদ্ধিক বছৰ আমি আজি বক্তৃত কৰি আমি আৰম্ভ কৰিব বৰেণ্য সভাপতি মহোদয় পূজ্য ଗୁରୁଜୀ ଗୁମା ବୁନ୍ଦ ତଥା ମୋର ସହପାଠୀ ବନ୍ଧୁଗଣ ଏବଂ ମୋର ପ୍ରତିଭାଗୀଗଣ ଆଜି ଦୁଇ ହଜାର ତେଇଶ ମସିହା ସୁରଭୀ କାର୍ଯ୍ୟକ୍ରମରେ ମୋର ବିଷୟବସ୍ତୁ ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ ମଣିଷର ସର୍ବନିମ୍ନ ଆବଶ୍ୟକତା ହେଉଛି ଖାଦ୍ୟ ବସ୍ତ୍ର ବାସଗୃହ ସେ ଦୃଷ୍ଟିରୁ ଖାଦ୍ୟ ହେଉଛି ଆମର ପ୍ରଥମ ଆବଶ୍ୟକତା ଖାଦ୍ୟ ବିନା ମଣିଷ ଜିଇଁବା ଅସମ୍ଭବ ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ ଫଳରେ ଆମେ ସମସ୍ତ କାର୍ଯ୍ୟ କରିବାକୁ ବଳ ପାଇଥାଉ ଖାଦ୍ୟ ତ ଖାଦ୍ୟ ପୁଣି ପୌଷ୍ଟିକ ଖାଦ୍ୟ କ'ଣ ଏଇ ପୌଷ୍ଟିକ ଖାଦ୍ୟ ହେଉଛି ସମସ୍ତ ପ୍ରକାର ପୋଷକ ଯୁକ୍ତ ଖାଦ୍ୟ ତେବେ ଖାଦ୍ୟର ବିଭିନ୍ନତା କଥା କହିଲେ ଆମେ ବୁଝୁ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇବା ପ୍ରକୃତରେ ଏହାର ଅର୍ଥ ପୋଷଣ ଯୋଗ ପୌଷ୍ଟିକ ଖାଦ୍ୟ ଆମ ଶରୀରକୁ ପୋଷଣ ଦିଏ ସାଧାରଣତଃ ମନୁଷ୍ୟ ଶରୀରର ଅତ୍ୟାବଶ୍ୟକୀୟ ପୋଷଣ ହେଉଛି ଶ୍ଵେତ ସାର ପୁଷ୍ଟିସାର ସ୍ନେହ ସାର ଆମର ଦେହ ଖରାପ ଥିଲେ ଡାକ୍ତର ମଧ୍ୟ ପୌଷ୍ଟିକ ଖାଦ୍ୟ ପାଇଁ ପରାମର୍ଶ ଦିଅନ୍ତି ଆମ ପରମ୍ପରା ଓ ପର୍ବପର୍ବାଣି ସହିତ ଆମର ଖାଦ୍ୟପେୟ ଜଡ଼ିତ ବହୁତ କମ୍ ଲୋକ ଜାଣନ୍ତି ଜଗନ୍ନାଥ ମନ୍ଦିରର ଅଭଡ଼ା ହେଉଛି ପୃଥିବୀର ସବୁଠାରୁ ପୌଷ୍ଟିକ ଖାଦ୍ୟ ଆମ ମାଆ ଜେଜେମା ମାନେ ତିଆରି କରୁଥିବା ପିଠା ଘାଣ୍ଟ ତରକାରୀ ବେସର ଆଦି ବାସ୍ତବିକ ପୋଷଣଯୁକ୍ତ ଖାଦ୍ୟ ବର୍ତ୍ତମାନ ସମୟରେ ଆଧୁନିକତାର ଆଡ଼ରେ ଆମେମାନେ ଏବେ ପିଜା ବର୍ଗର ବିରିୟାନୀ ପରି ଫାଷ୍ଟଫୁଡ଼ ଖାଇବାଟା ଫ୍ୟାସନ୍ ଧରି ନେଇଛୁ କିନ୍ତୁ ଏହାର ପୌଷ୍ଟିକ ମୂଲ୍ୟ ଅଛି କି ନାହିଁ ସେ କଥା କେବେ ବୁଝିବାକୁ ଚେଷ୍ଟା କରିନୁ ପିଜା ପରଗଡ଼ ଖାଇବାକୁ ଆମେ ପିଜା ପରଗଡ଼ ଖାଇବାକୁ ଆମେ ଧରି ନେଉଛେରେ ଫ୍ୟାସନ ଘରେ ରନ୍ଧା ହେଲେ ବାଡ଼ି ପରିବା ପାଟିକୁ ଲାଗୁଛି କଷଣ କେଉଁଠୁ ମିଳିବ ପୋଷଣ କେଉଁଠୁ ମିଳିବ ପୋଷଣ ସେଥିପାଇଁ ଆମ ଶରୀରକୁ ରୋଗ କରୁଛିରେ ଶୋଷଣ ସେଥିପାଇଁ ଆମ ଶରୀରକୁ ରୋଗ କରୁଛିରେ ଶୋଷଣ ଆଜିକାଲି ଘରେ ଘରେ ଡାଇବେଟିସ୍ ବଦହସ୍ମି ଗ୍ୟାଷ୍ଟ୍ରିକ୍ ପରି ରୋଗ ମଣିଷକୁ ଘାରିଦେଉଛି ଏହିସବୁ ରୋଗରୁ ବଞ୍ଚିବାକୁ ହେଲେ ଏହାର ଉପଯୁକ୍ତ ଔଷଧ ହେଉଛି ପୌଷ୍ଟିକ ଖାଦ୍ୟ ଖାଇବା ସୁସ୍ଥ ଶରୀର ସୁସ୍ଥ ମନର ବାହକ ଶରୀର ସୁସ୍ଥ ରହିଲେ ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟ କରିବାକୁ ଆଗ୍ରହ କରିଥାନ୍ତି ଉପଯୁକ୍ତ ଖାଦ୍ୟ ବା ପୌଷ୍ଟିକ ଖାଦ୍ୟ ଆମ ଶରୀରକୁ ଉପଯୁକ୍ତ ବିକାଶ ବା ବୌଦ୍ଧିକ ବିକାଶ ପାଇଁ ସହାୟକ ହୋଇଥାଏ ମଣିଷର ବୌଦ୍ଧିକ ବିକାଶ ଘଟିଲେ ସେ ସଠିକ ଜିନିଷ ଜାଣିପାରିବ କହିପାରିବ ଏବଂ ଉପଯୁକ୍ତ ନିର୍ଣ୍ଣୟ ମଧ୍ୟ ନେଇପାରିବ ଆଜିକାଲି ବଜାରରେ ମିଳୁଥିବା ଫାଷ୍ଟଫୁଡ଼ ଯୁବପିଢ଼ିଙ୍କୁ ଅଧିକ ଆକୃଷ୍ଟ କରିଛି ଆଖିକୁ ଆକର୍ଷଣୀୟ ଦେଖାଯାଉଥିବା ଖାଦ୍ୟ ଆମ ଶରୀରକୁ ଉପଯୁକ୍ତ ପୋଷଣ ଦେଇପାରେ ନାହିଁ ଫଳରେ विभिन्न रोग सृष्टि करे जहाद्वारा व्यक्ति रो उपयुक्त बौद्धिक बिकास बारे बाधा सृष्टि करे पुिकर खाद्य खाइ पहिरो बौद्धिक होई हुने तेनु वर्तमान सरकारंक द्वारा प्रस्तुत मिलेट मिशन पलाको उपयुक्त पुष्टिसाधन पई तत्पर अटंती